ସୁନ୍ଦର ଏବଂ ସ୍ୱଚ୍ଛତାର ନମୁନା ହେଉଛି ମୟୂରଭଞ୍ଜ ଜିଲ୍ଲାର ବୋବେଇଯୋଡ଼ା ଗାଁ। ସମସ୍ତଙ୍କ ଘରର କାନ୍ଥରେ ଅଙ୍କା ଯାଇଥିବା ସୁନ୍ଦର ଚିତ୍ର ଦେଖିଲେ ଯେତିକି ସୁନ୍ଦର ଲାଗୁଛି, ତାଠୁ ଅଧିକ ସରସ ସୁନ୍ଦର ଲାଗୁଛି ଗାଁ ଦାଣ୍ଡ। ସ୍ୱଚ୍ଛତାର ଗାଁ ଭାବରେ ପରିଚିତ ବୋବେଇଯୋଡ଼ା ଗାଁ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ବୋବଇଯୋଡ଼ା ଗାଁ। ଏହି ଗାଁର ବିଶେଷତ୍ୱ ହେଉଛି ସ୍ୱଚ୍ଛତା। ମାଟି କାନ୍ଥରେ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଚିତ୍ର ଓ ନିଆରା କଳାକୃତି। କିଏ ଫୁଲ ଆଙ୍କିଛି ତ କିଏ ଗଛଲତା ଝୋଟି କରି କାନ୍ଥକୁ ସୁନ୍ଦର କରିଛି। ସ୍ୱଚ୍ଛତା ଏହି ଗାଁର ମୂଳ ପରିଚୟ। ଚାରିଆଡ଼େ ଚକାଚକ ରାସ୍ତା, ଅଳିଆ ଆବର୍ଜନା ତ ଦୂରର କଥା, ଜରି ଗୋଟିଏ ବି ଆପଣ ପାଇବେ ନାହିଁ। ସ୍ୱଚ୍ଛତା ପ୍ରତି ସଭିଏଁ ସଚେତନ ଥିବାରୁ ଗାଁର ସମସ୍ତେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି। ପ୍ରତି ରାସ୍ତାରେ ରହିଛି ଡଷ୍ଟବିନ୍। ଆମେ ସବୁଦିନ ଆମେ ଘର ଦ୍ୱାରା ପୁରା ସଫା ସୁତୁରା କରୁ। ଆମେ ପ୍ରତିବର୍ଷ ଆମ ଶିବରାତ୍ରିରେ ଆମ ନିଜ ନିଜ କାନ୍ଥରେ ଫୁଲ ବନେଇଥାଉ। ନଈ କିମ୍ବା ପାହାଡ଼ରୁ ମାଟି ଆଣି ଆମ ପେଜ ମିଶାଇକି ଆମେ ଆଙ୍କିଥାଉ। ଆମେ ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ପାତା ପର୍ବ ହୁଏ ଆଉ ଏହି ପାତା ପର୍ବରେ ଆମେ କାନ୍ଥ ଆଉ ଦାଣ୍ଡ ସବୁ ସଫା ସୁତୁରା ରଖିଥାଉ ଏବଂ ଆମ କାନ୍ଥରେ ଆଙ୍କୁଛୁ ଚିତ୍ର ଗୁଡ଼ିକୁ। ଆମେ ଝରଣାରୁ ବା ନଦୀରୁ ମାଟି ଆଣି ତା ସହିତ ପେଜ ପାଣି ଆଉ ମଇଦା ଅଠା ଲଗେଇ କାଠି ଏବଂ ତୁଡ଼ି ସାହାଯ୍ୟରେ ଆମେ ଚିତ୍ର ଆଙ୍କୁ। ଶିବରାତ୍ରି ଅବସରରେ ଗାଁରେ ପାଳିତ ହୁଏ ପାତା ପର୍ବ। ଏହି ପର୍ବରେ ସାମିଲ ହେବା ସହ ସ୍ୱଚ୍ଛତାର ବାର୍ତ୍ତା ଦେଉଥିବା ଏହି ଗାଁକୁ ଦେଖିବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଥାଏ। ଉତ୍ସବ ମାଧ୍ୟମରେ ସ୍ୱଚ୍ଛତାର ବାର୍ତ୍ତା ଦେଇଥାନ୍ତି ଏହି ଗାଁ ଲୋକେ। ଗାଁର ମହିଳାମାନେ ଝରଣା ଓ ପାହାଡ଼ରୁ ମାଟି ଆଣି ସେଥିରେ ପେଜ ଓ ଅଠା ମିଶାଇ ରଙ୍ଗ ପ୍ରସ୍ତୁତ କରନ୍ତି ଓ ତୁଳି ସାହାଯ୍ୟରେ ମାଟି କାନ୍ଥରେ ଆଙ୍କିଥାନ୍ତି ଆକର୍ଷଣୀୟ କଳାକୃତି। ମାଟି କାନ୍ଥରେ ଅଙ୍କାଯାଇଥିବା ଏହି ଚିତ୍ର କୁହେ ଆଦିବାସୀ ସଂସ୍କୃତି ଓ ପରମ୍ପରାର କଥା। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ଆଦିବାସୀ ନୃତ୍ୟ। ଯୁବତୀ ଓ ମହିଳାମାନେ ପାରମ୍ପରିକ ପୋଷାକରେ ସୁସଜ୍ଜିତ ହୋଇ ନଗଡ଼ା ଓ ମାଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରନ୍ତି। ପାରମ୍ପରିକ ବାଦ୍ୟର ତାଳେ ତାଳେ ହାତକୁ ଧରି ପାଦରେ ପାଦକୁ ଛନ୍ଦି ନାଚିଥାନ୍ତି ମହିଳା। ସର୍ବଶ୍ରେଷ୍ଠ ନୃତ୍ୟ ଦଳକୁ ଭଞ୍ଜ ଇପିଲ ରାନାକାବ ମାଡ଼ୱା ସଂଗଠନ ପକ୍ଷରୁ ପୁରସ୍କୃତ କରାଯାଇଥାଏ। ଏଇ ଗାଁରେ ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ପାତା ପର୍ବ ହୁଏ। କାନ୍ଥ ବାଡ଼ରେ ବିଭିନ୍ନ ପ୍ରକାର ଛବି ସବୁ ସବୁ ଆଙ୍କି ହେଇଥାଏ, ତ ବହୁତ ସଫା ସୁତୁରା ଲାଗେ। ଗାଁ ଦାଣ୍ଡ ବି ବହୁତ ଲିପା ପୋଛା କରିଥାନ୍ତି, ବହୁତ ଭଲ ଲାଗେ। ତାପରେ ବହୁତ ଗ୍ୟାଦରିଂ ବି ହୁଏ, ବହୁତ ଲୋକ ଜମା ହୁଅନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶିବରାତ୍ରିର ପର 2 ଦିନ ପାତା ପର୍ବ ହୁଏ। ଏହି ପାତା ପର୍ବରେ ଘର, ଅଗଣା, ଦାଣ୍ଡ, କାନ୍ଥ ସଜାସଜି କରିବା ମୁଖ୍ୟ ଉଦ୍ଦେଶ୍ୟ ଏବଂ ସଫାସୁତୁରା ରଖିବା ଏ ଭଞ୍ଜପିଲ ରାନାକାପ ମାଡ଼ୁଆ ତରଫରୁ ଗୋଟେ ପ୍ରୟାସ ଆମ ଗାଁରୁ ଆରମ୍ଭ ହୋଇଛି, ଯେଉଁଟାକି ଆଖପାଖ ଅଞ୍ଚଳରେ ମଧ୍ୟ ଏଇଟା ବ୍ୟାପି ଯାଇଛି ଏବଂ ଲୋକ ଅଭ୍ୟାସ କରିବା ପାଇଁ ଆରମ୍ଭ କରିଦେଲେଣି। ରାଇରଙ୍ଗପୁରରୁ ଏସ୍କେ ସଦ୍ଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।